ଜୟ ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ୟୁଟ୍ୟୁବର ବନିବା କେତେ ସହଜ। ଆପଣମାନେ ଭାବୁଥିବେ ଏ ବୋକା କ'ଣ କହୁଛି, କିନ୍ତୁ ୟୁଟ୍ୟୁବର ବନିବା ବହୁତ ସହଜ। କିନ୍ତୁ ପରିଶ୍ରମ କଲେ ହିଁ ଫଳ ମିଳେ। ସବୁ ଜାଗାରେ, ଯେକୌଣସି ଜାଗାରେ ହଉ, ଆପଣ ଯଦି ପରିଶ୍ରମ କରିବେ ତାହେଲେ ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। କିନ୍ତୁ ସେ ପରିଶ୍ରମ ପାଇଁ ଧୈର୍ଯ୍ୟ ଧରିବା ଦରକାର। ଯେମିତି ଆପଣ ପ୍ରଥମରୁ ପାଠ ପଢ଼ି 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 କେତେ ବାଟ ଯାଉଛନ୍ତି, +2, +3, ଗ୍ରାଜୁଏସନ୍, ତାପରେ ବହୁତ କିଛି କରୁଛନ୍ତି, ତାପରେ ଯାଇକରି ଆପଣଙ୍କୁ ଖଣ୍ଡେ ଚାକିରି ମିଳୁଛି। ସେମିତି ୟୁଟ୍ୟୁବର ବନିବାକୁ ହେଲେ ପ୍ରଥମେ କିଛି ପରିଶ୍ରମ କରିବାକୁ ପଡ଼ିବ। ତାର ପ୍ରଥମ ସେଟିଂ କରିବାକୁ ପଡ଼ିବ, ତାପରେ ଭିଡ଼ିଓ ଅପଲୋଡ଼ିଂ କରିବାକୁ ପଡ଼ିବ, ତାର ପ୍ରୋସେସିଂ ମାଧ୍ୟମରେ ଚାଲିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ମାନେ କିଛି ପରିଶ୍ରମର ଫଳ ପହଞ୍ଚି ପାରିବ। ତ ଆପଣ ଭିଡ଼ିଓ ଅପଲୋଡ଼ କରିସାରିଲେ ଆପଣ 10ମ ଥର ପାସ୍ କରିବେନି, ତାପରେ ବହୁତ କିଛି ଅଛି ଆପଣମାନଙ୍କୁ ଆଗକୁ ବଢ଼ିବା ପାଇଁ ହେଲେ। ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ କରିବା, କିନ୍ତୁ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ଯେଉଁ ପ୍ରୋସେସିଂଟା, ସେ ବିଷୟରେ ଆଗ ଜ୍ଞାନ କରିବା ଦରକାର। ଯେ ପ୍ରଥମରୁ 10ମ ପର୍ଯ୍ୟନ୍ତ ଯେଉଁ ପାଠର କଷ୍ଟଟା, ସେ କଷ୍ଟଟା ତ ଆପଣ ଜାଣିଥିବେ। ଆଉ ସେଇ କଷ୍ଟର ମାତ୍ର 1% କଷ୍ଟ ହେଉଛି ୟୁଟ୍ୟୁବର ବନିବା। ଆପଣମାନେ ଚ୍ୟାନେଲଟି ଓପନ୍ କରିବେ। ଚ୍ୟାନେଲ ଓପନ୍ କରିସାରିଲା ପରେ ସେଥିରେ ଭିଡ଼ିଓ ଅପଲୋଡ଼ କରିବେ। ଭିଡ଼ିଓ ଅପଲୋଡ଼ କଲା ପରେ ଯଦି ଭ୍ୟୁ ଆସିଲା ନ ଆସିଲା, ମନ ଦୁଃଖ କରି ବସିବେ। 10ମ ଫେଲ୍ ହେଇଗଲେ ଯେମିତି ଆପଣ ମନ ଦୁଃଖ କରି ବସନ୍ତି, ସେମିତି ଆପଣମାନେ ଯଦି ଭିଡ଼ିଓ ଅପଲୋଡ଼ କରିବେ, ଯଦି ଭ୍ୟୁ ନ ଆସିଲା ମନ ଦୁଃଖ ହେବ। କିନ୍ତୁ ସେ ମନ ଦୁଃଖକୁ ବର୍ତ୍ତମାନ ପାଇଁ ମୁଁ ଖୁସିରେ ପରିବର୍ତ୍ତନ କରିବା ପାଇଁ ଆସିଛି, ଯାହାଦ୍ୱାରା ଆପଣମାନଙ୍କର ଚ୍ୟାନେଲ ସେଟିଂଠୁ ଆରମ୍ଭ କରି ଭିଡ଼ିଓର ବହୁତ ପ୍ରୋସେସିଂ ଅଛି। ମୁଁ ସେ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି। ଆପଣମାନେ ଜାଣିବାକୁ ପାଇବେ ଯେ ଚ୍ୟାନେଲଟି ପ୍ରଥମେ କେମିତି ଓପନ୍ କରାଯାଏ। ଆପଣମାନେ ତ ଜାଣିଥିବେ, କାରଣ ଆଗରୁ ବହୁତ ଚ୍ୟାନେଲ କରିକିନି ସେ ଚ୍ୟାନେଲ ଗୁଡ଼ିକ ନଷ୍ଟ ହିଁ କରିଦେଇଛନ୍ତି ଆପଣମାନେ। ସେଥିଲାଗି ଆପଣମାନେ ଚ୍ୟାନେଲ ଓପନ୍ କରିବାଠୁ ଆରମ୍ଭ କରିକିରି ଚ୍ୟାନେଲର ସେଟିଂ ପର୍ଯ୍ୟନ୍ତ କ'ଣ ଅଛି ପ୍ରୋସେସିଂ, ମୁଁ ସେ ବିଷୟରେ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ଆପଣମାନେ ଖାଲି ମୋତେ ଟିକେ ସପୋର୍ଟ କରନ୍ତୁ, ୟୁଟ୍ୟୁବକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ଲାଇକ୍ ଟିକେ କରିଦିଅନ୍ତୁ ଆପଣମାନଙ୍କର ଯଦି ଭିଡ଼ିଓ ପସନ୍ଦ ଆସିବ। ଆଉ ଯଦି କିଛି ଆବଶ୍ୟକ ପଡ଼େ, ମୋତେ ବି ଗାଳି ଦେବାକୁ ପଡ଼େ, ତାହେଲେ କମେଣ୍ଟ ବି ଟିକେ କରିଦିଅନ୍ତୁ। ସେଥିଲାଗି ଚ୍ୟାନେଲଟି କେମିତି ସେଟିଂ କରାଯାଏ, ଚ୍ୟାନେଲ କେମିତି ଓପନ୍ କରାଯାଏ, ଭିଡ଼ିଓର ଅପଲୋଡ଼ିଂ ପ୍ରୋସେସିଂ କେମିତି କରାଯାଏ, ଏ ଭିଡ଼ିଓରେ ମୁଁ କରିପାରିବି କି ନ କରିପାରିବି ସେ ବିଷୟରେ ମୋର ଜ୍ଞାନ ନାହିଁ। କାରଣ ଭିଡ଼ିଓ ଯଦି ଅଧିକା ଲମ୍ବା ହେଇଯିବ, ଆପଣମାନଙ୍କୁ ଚିଡ଼ି ଲାଗିବ ବସି ବସିକିରି। ଭିଡ଼ିଓ ମୁଁ ସର୍ଟ ମାଧ୍ୟମରେ ଜଣାଉଛି ଯେ ଚ୍ୟାନେଲଟି କେମିତି ଓପନ୍ କରାଯାଏ ଆଉ ସେଟିଂ କରାଯାଏ। ଆଉ ପରେ ଭିଡ଼ିଓ କରିବା ଯେ ଭିଡ଼ିଓ କେମିତି ଅପଲୋଡ଼ିଂ ପ୍ରୋସେସିଂ। ସେଥିଲାଗି ଆପଣମାନେ ମୋତେ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଆଉ ମୁଁ ବର୍ତ୍ତମାନ ପାଇଁ ଆରମ୍ଭ କରିବାକୁ ଯାଉଛି ଚ୍ୟାନେଲଟି କେମିତି ଖୋଲାଯାଏ ଆଉ ସେଟିଂ କରାଯାଏ। ଆସନ୍ତୁ ଜାଣିବା ଆମର ୟୁଟ୍ୟୁବ୍ ଚ୍ୟାନେଲଟି କେମିତି ଖୋଲା ହୁଏ। ପ୍ରଥମେ ୟୁଟ୍ୟୁବକୁ ଟଚ୍ କରନ୍ତୁ, ବୁଝିପାରିଲେ? ୟୁଟ୍ୟୁବକୁ ଟଚ୍ କରିବା ପରେ, ୟୁଟ୍ୟୁବ୍ ଆପ୍କୁ ଟଚ୍ କରିବା ପରେ ଆପଣମାନେ ଯାଆନ୍ତୁ ଆପଣଙ୍କର ପ୍ରୋଫାଇଲ୍ ଆଇକନ୍କୁ। ସେଠୁ ଯାଆନ୍ତୁ ସୁଇଚ୍ ଆକାଉଣ୍ଟକୁ। ସୁଇଚ୍ ଆକାଉଣ୍ଟକୁ ଗଲା ପରେ ଆମର ପ୍ଲସ୍ ଚିହ୍ନ ଅଛି, ଦେଖୁଥିବେ, ପ୍ଲସ୍ ଚିହ୍ନକୁ ଟଚ୍ କରନ୍ତୁ। ଆସିଗଲା କ୍ରିଏଟ୍ ଆକାଉଣ୍ଟ, ଆସିବ ଆପଣଙ୍କର ଇମେଲ୍ ପାଖରେ। କ୍ରିଏଟ୍ ଆକାଉଣ୍ଟଟି ମାରନ୍ତୁ, ଟଚ୍ କରନ୍ତୁ। ପର୍ସନାଲ୍ ୟୁଜ୍ ଅଛି, ମାଇ ବିଜନେସ୍ ଅଛି। ଆପଣ ପର୍ସନାଲ୍ ୟୁଜ୍ କରିପାରନ୍ତି କିମ୍ବା ମାଇ ବିଜନେସ୍ ୟୁଜ୍ କରିପାରନ୍ତି। ପର୍ସନାଲ୍ ୟୁଜ୍କୁ ମୁଁ ଟଚ୍ କରୁଛି। ପ୍ରଥମେ ଆପଣଙ୍କ ନାମ ପକାନ୍ତୁ। ନାମ ଆପଣଙ୍କର ଯାହା ବି ହୋଇଥାଏ ଆପଣ ପକାନ୍ତୁ। ମୁଁ ତ ଅଜୟ ପକାଉଛି। ତାପରେ ଲାଷ୍ଟ ନେମ୍ ପକାନ୍ତୁ। ମୁଁ ବେହେରା ପକାଉଛି। ବେହେରା ପକାଇ ସାରିଲା ପରେ ଆପଣଙ୍କର ନେକ୍ସଟକୁ ଟଚ୍ କରିଦିଅନ୍ତୁ। ଟଚ୍ କରିସାରିଲା ପରେ ଇମେଲ୍ର ତାପରେ ଆସିଯିବ ମନ୍ଥ, ଡେ, ଇୟର୍, ଜେଣ୍ଡର। ଆପଣମାନେ ଆପଣଙ୍କର ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ରେ ଥିବା ଡେଟ୍ ଅଫ୍ ବାର୍ଥ ପକାନ୍ତୁ। ମୁଁ ତ ଏମିତି ଅପସନାଲ୍ରେ ପକାଇ ଦେଉଛି। ଆପଣ କେବେ ବି ଅଲଗା ଅଲଗା ଡେଟ୍ ଅଫ୍ ବାର୍ଥ ପକାନ୍ତୁନି। ଏମିତି ଆପଣଙ୍କର ପ୍ରମାଣପତ୍ର ଯାହା ଅଛି ସେଇଟା ପକାନ୍ତୁ। ତାପରେ ଜେଣ୍ଡରରେ ଆପଣ ଯାହା ପକାଇ ପାରିବେ, ମେଲ୍ କି ଫିମେଲ୍। ତାପରେ ନେକ୍ସଟଟି ଟଚ୍ କରିଦିଅନ୍ତୁ। ଆପଣଙ୍କର ଆସିଗଲା ଜିମେଲ୍ ପାଇଁ। ଆମର ଜିମେଲ୍ରେ ଆପଣ କେଉଁ ଇଏକୁ ଏଇଠି ତଳେ ଆମର ଯେଉଁ ଅପସନ୍ଟା ଦେଇଛି ସେଇଟାକୁ ମାରିବା। ସେଇଟା ହେଇଗଲା। ଆପଣଙ୍କର ଯାହା ବି ଇମେଲ୍ ଆସିବ, ଆପଣ ଏଇ ଯେଉଁ ଇମେଲ୍ଟା ଆସିଲା, ଇମେଲ୍ଟାକୁ ଆପଣ ଟଚ୍ କରନ୍ତୁ। ନହେଲେ ଆପଣଙ୍କର ଯେଉଁ ଏଇଟା ଆସିବ ସେଇଟା ଦେଖିପାରନ୍ତି ଇମେଲ୍କୁ ଆପଣ। ତାପରେ ପାସୱାର୍ଡ଼ କରିବା। ପାସୱାର୍ଡ଼ କରିବା କ'ଣ ତା ଏବେ ତ କ୍ରିଟିକାଲ୍ ପାସୱାର୍ଡ଼ ସବୁ ଦେଉଛି। ଗୋଟେ ବଡ଼ ଅକ୍ଷର ଦେବେ, ବୁଝିପାରିଲେ? ଗୋଟେ ବଡ଼ ଅକ୍ଷର ଦେବେ, ଗୋଟେ ଛୋଟ ଅକ୍ଷର ଦେବେ। ତାପରେ ମୁଁ ଯେମିତି କହୁଛି ପାସୱାର୍ଡ଼ ସେମିତି। ତାପରେ ଗୋଟେ ସିମ୍ବଲ୍ ଦେବେ। ସିମ୍ବଲ୍ ଦେଲେ, ତାପରେ ଆଉ ଗୋଟେ ସିମ୍ବଲ୍ ଦେଲେ, ବୁଝିପାରିଲେ? ତାପରେ ନମ୍ବର ଦେଇଦେବେ କିଛି। ତାପରେ ନେକ୍ସଟ ମାରିଦେବେ। ଆପଣଙ୍କର ପ୍ରୋଫାଇଲ୍ ତିଆରି ହେଇଗଲା ଆଉ ପାସୱାର୍ଡ଼ ବି ତିଆରି ହେଇଗଲା। ଇମେଲ୍ ତିଆରି ହେଇଗଲା, ପାସୱାର୍ଡ଼ ବି ତିଆରି ହେଇଗଲା। ତାପରେ ନେକ୍ସଟକୁ ଟଚ୍ କରିଦିଅନ୍ତୁ। ତାପରେ ଟର୍ମ ଆଣ୍ଡ କଣ୍ଡିସନକୁ ଆଗ୍ରି କରିଦିଅନ୍ତୁ। ଟର୍ମ ଆଣ୍ଡ କଣ୍ଡିସନ୍ ଆଗ୍ରି ହୋଇସାରିଲା ପରେ ନେଟୱାର୍କର ପ୍ରୋବ୍ଲେମ୍ ରହୁଛି। ଗୁଗୁଲ୍ ସର୍ଭିସେସ୍ ତା'ର ଇମେଲ୍କୁ ଭେରିଫିକେସନ୍ କରିବା ଉପରେ ଲାଗିଛି ଯେ ଆପଣ ଇମେଲ୍ ଖୋଲିଛନ୍ତି ବୋଲି। ଆପଣଙ୍କର ଆକାଉଣ୍ଟ ଆସିଗଲା, ଏଇ ତଳେ ଆସିଯାଇଛି ଆମର ଆକାଉଣ୍ଟ। ନୋ ଚ୍ୟାନେଲ୍ ବର୍ତ୍ତମାନ ପାଇଁ ଦେଖାଉଛି। ନୋ ଚ୍ୟାନେଲ୍କୁ ଟଚ୍ କରନ୍ତୁ, ଆପଣଙ୍କର ଆସିଗଲା ଚ୍ୟାନେଲ୍। ଆପଣଙ୍କର ଆଇକନ୍କୁ ଟଚ୍ କରନ୍ତୁ ଡାହାଣ ପଟ ତଳକୁ। ତାପରେ କ୍ରିଏଟ୍ ଚ୍ୟାନେଲ୍ ଆସିଛି, ଅଜୟ ବେହେରା ତଳେ ଯେଉଁ ଲେଖା ହେଇଛି, ଆପଣଙ୍କର ନାଁ ତଳେ ଲେଖା ହୋଇଥିବ। ଏଠି ଆପଣ କିପରି ଚ୍ୟାନେଲ୍ ତିଆରି କରିବେ, ଆପଣ ଫଟୋ ପକାଇ ନେବେ ଗ୍ୟାଲେରୀରୁ, ଗ୍ୟାଲେରୀରୁ ଫଟୋ ନେବେ, ଯେକୌଣସି ଫଟୋ ଆପଣ ଆପଣଙ୍କର ଯେଉଁଟା ରଖିଥିବେ ସେଇଟାକୁ ନେଇ ପକାନ୍ତୁ। ଆମର ଫଟୋ ରହିଗଲା, ଦେଖନ୍ତୁ ପିକ୍ଚରରେ ଫଟୋ ରହିଗଲା। ତାପରେ ଆସିଗଲା ଅଜୟ ବେହେରା ଅଛି, କିନ୍ତୁ ଆପଣଙ୍କର କେଉଁ ପ୍ରକାରର ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି ଏ ପେନସିଲ୍ ଉପରେ କ୍ଲିକ୍ କରନ୍ତୁ। ସେଠି ଅଜୟ ବେହେରା ନାମ ଅଛି। ଆପଣ ଯଦି ବ୍ଲଗ୍ କରିବାକୁ ଚାହୁଁଛନ୍ତି, ନହେଲେ ଆପଣଙ୍କର ନାମ କ'ଣ ରଖିବାକୁ ଚାହୁଁଛନ୍ତି ଚ୍ୟାନେଲ୍ରେ, ସେହିପରି ଆପଣ ଚେଞ୍ଜ କରିପାରିବେ। ଆପଣ ତ ବ୍ଲଗ୍ ଅଜୟ ବ୍ଲଗ୍ ରଖିଲି। ତାପରେ ରାଇଟ୍ ଚିହ୍ନ କ୍ଲିକ୍ କରନ୍ତୁ, ସେଭ୍ କରିଦିଅନ୍ତୁ। ତାପରେ ହ୍ୟାଣ୍ଡେଲ୍ଟି, ଏ ଯେଉଁ ହ୍ୟାଣ୍ଡେଲ୍ ତଳେ ଅଛି, ପେନସିଲ୍ ଚିହ୍ନ କ୍ଲିକ୍ କରିବା ଆବଶ୍ୟକ ନାହିଁ, ଏବେ ହ୍ୟାଣ୍ଡେଲ୍ ଦେଇଦେଇଛି। ଆପଣ ଯଦି ଆପଣଙ୍କ ମନପସନ୍ଦ ପେନସିଲ୍ ହ୍ୟାଣ୍ଡେଲ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ପେନସିଲ୍ ଚିହ୍ନ କ୍ଲିକ୍ କରିକିନି ଏଠି ମନପସନ୍ଦ ହ୍ୟାଣ୍ଡେଲ୍ ରଖିପାରିବେ। ଏଇ ହ୍ୟାଣ୍ଡେଲ୍ ଦ୍ୱାରା ହିଁ ଆପଣ ସର୍ଚ୍ଚ କରିପାରିବେ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବାହାରି ପାରିବ ସର୍ଚ୍ଚିଂରେ। ଏ ହ୍ୟାଣ୍ଡେଲ୍ ସର୍ଚ୍ଚିଂରେ ଟାଇପ୍ କଲେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସବା ଉପରେ ବାହାରି ପାରିବ, ଉପରେ ରହିପାରିବ ସେ। ତାପରେ କ୍ରିଏଟ୍ ଚ୍ୟାନେଲ୍ ଟଚ୍ କରିଦିଅନ୍ତୁ, ଆପଣଙ୍କର ଚ୍ୟାନେଲ୍ ପ୍ରସ୍ତୁତ ହୋଇଗଲା ବର୍ତ୍ତମାନ ପାଇଁ। ବୁଝିପାରିଲେ? ନେଟୱାର୍କ ଟିକେ ସ୍ଲୋ ଅଛି ବୋଲି ଘୁରୁଛି। ଆପଣଙ୍କର ଚ୍ୟାନେଲ୍ଟି ବର୍ତ୍ତମାନ ପାଇଁ କ୍ରିଏଟ୍ ହୋଇଗଲା। ବର୍ତ୍ତମାନ ପାଇଁ ଏଠୁ ପୁରା ସ୍କିପ୍ କରିଦିଅନ୍ତୁ। ତାପରେ ଯିବା ଆମର କେଉଁଠିକି, ଆମର ଏଠିକି ଯିବା କ୍ରୋମ୍କୁ। ବୁଝିପାରିଲେ? ବୁଝିପାରିଲେ? ତାପରେ ନ୍ୟୁ ଟ୍ୟାବ୍କୁ ଓପନ୍ କରି ମୁଁ ୟୁଆରଏଲ୍ ଟଚ୍ କରୁଛି। ମୁଁ ଏଠି ସର୍ଚ୍ଚ କରିବି youtube.com। ବୁଝିପାରିଲେ? କ'ଣ ସର୍ଚ୍ଚ କରିବି? youtube.com। youtube.com ମୁଁ ବର୍ତ୍ତମାନ ପାଇଁ ଆସିଲି। ବର୍ତ୍ତମାନ ମୋର ନେଟୱାର୍କ ପ୍ରୋବ୍ଲେମ୍ ଟିକେ ରହୁଛି, ଦୟାକରି କ୍ଷମା କରିବେ, କାରଣ ଭିଡ଼ିଓଟି ବର୍ତ୍ତମାନ ପାଇଁ ଏଠି ଉପରେ ଡାହାଣ ପଟକୁ ଉପରକୁ ଗୋଟେ ଆଇକନ୍ ଦେଖାଯାଉଛି, ସେ ଆଇକନ୍କୁ ଟଚ୍ କରନ୍ତୁ, ଆପଣଙ୍କର ପ୍ରୋଫାଇଲ୍ ଆଇକନ୍। ସେଠୁ ଟଚ୍ କରିସାରିଲା ପରେ ଆପଣଙ୍କର ଯଦି ଡେସ୍କଟପ୍ ସାଇଟ୍ ପୂର୍ବରୁ ନଥାଏ, ତାହେଲେ ଏଇ ଲେଖା ଭିତରେ ଡେସ୍କଟପ୍ ସାଇଟ୍ ଗୋଟେ ଥିବ, ତାକୁ ଟଚ୍ କରିବେ ଆଗ। ତାପରେ ଯାଇକରି ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ, ବୁଝିପାରିଲେ କି? ୟୁଟ୍ୟୁବ୍ ଷ୍ଟୁଡ଼ିଓ ଡେସ୍କଟପ୍ ସାଇଟ୍ ଆଗ ଟଚ୍ କରିବେ, ବୁଝିପାରିଲେ? ଡେସ୍କଟପ୍ ସାଇଟ୍ ଆଗ ଟଚ୍ କରିକିନି ତାପରେ ଆସିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଷ୍ଟୁଡ଼ିଓକୁ ଟିକେ ଦବାଇ ରଖିବେ। ଷ୍ଟୁଡ଼ିଓକୁ ଆସି ଓପନ୍ ଆଣ୍ଡ ନ୍ୟୁ ଟ୍ୟାବ୍ ମାରିବେ, ବୁଝିପାରିଲେ? ଓପନ୍ ଆଣ୍ଡ ନ୍ୟୁ ଟ୍ୟାବ୍। ତାପରେ ଏଇ ଯେଉଁ ଉପରେ ଡାହାଣ ପଟକୁ 2 ନମ୍ବର କିମ୍ବା ଲେଖା ହେଇଛି ଯେଉଁ ଚାରିକଣିଆ ଘରେ, ଏଇ ଯେଉଁଟା ମୁଁ ଟଚ୍ କଲି, ସେଇଠି ଏପଟେ ଡାହାଣକୁ ଗୋଟେ ନୂଆ ଖାଲି ଘର ଅଛି, ଯେଉଁ ଘରଟି ୟୁଟ୍ୟୁବ୍ ଲେଖା ହେଇଛି, ସେଇ ଘରକୁ ଟଚ୍ କରନ୍ତୁ। ଖାଲି ଘର ଯେଉଁଠି ଥିବ ସଭା ତଳେ, ଆପଣଙ୍କର ଯଦି ଅଧିକ ଟ୍ୟାବ୍ ଥାଏ ତାହେଲେ ସଭା ତଳେ ଯେଉଁଟା ଥିବ ସେଇଟାକୁ ଟଚ୍ କରିବେ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ବାହାରିବ। ୟୁଟ୍ୟୁବ୍ ଷ୍ଟୁଡ଼ିଓ ବାହାରି ସାରିଲା ପରେ ଏମିତି ଗୋଟେ ମାନେ ପରଦା ବାହାରିବ। ସେ ପରଦାକୁ କଣ୍ଟିନ୍ୟୁ ଟଚ୍ କରିବେ ଆପଣ। ଏଇ ଯେଉଁ ସେଟିଂ ବାଁ ପଟ ତଳକୁ ଅଛି ଗୋଟେ ସେଟିଂ, ଦେଖନ୍ତୁ ବାଁ ପଟ ତଳକୁ ସେଟିଂଟାକୁ ଟଚ୍ କରନ୍ତୁ। ସେଟିଂକୁ ଟଚ୍ କରିସାରିଲା ପରେ ଆପଣଙ୍କର ଚ୍ୟାନେଲ୍ ଜେନେରାଲ୍ ଅପଲୋଡ଼ ଡିଫଲ୍ଟ ଏଠି ଗୋଟେ ସେଟିଂ ବାହାରି ପଡ଼ିଲା। ଏଠି ସେଟିଂସ୍ ଏଇ ଯେଉଁ ଚ୍ୟାନେଲ୍ ସେଟିଂ ବର୍ତ୍ତମାନ ପାଇଁ ୟୁ ଏସ୍ ଟି ଡଲାର ଦେଇଛି। ସେ ୟୁ ଏସ୍ ଟି ଡଲାର ଆପଣ ଯଦି ଚାହିଁବେ ଇଣ୍ଡିଆନ୍ କରେନ୍ସି କରିପାରିବେ, ଆପଣ ଯଦି ଚାହିଁବେ ୟୁ ଏସ୍ ଟି ଡଲାର ରଖିପାରିବେ, ସେଟା ଏଥିପ୍ରତି କୌଣସି ଧ୍ୟାନ ଦିଅନ୍ତୁନି। ତାପରେ ଚ୍ୟାନେଲ୍କୁ ଟଚ୍ କରନ୍ତୁ। ଦେଖନ୍ତୁ ଏଇ ଯେଉଁ ଚ୍ୟାନେଲ୍ ଅଛି, ଚ୍ୟାନେଲ୍କୁ ଟଚ୍ କରନ୍ତୁ। ଚ୍ୟାନେଲ୍କୁ ଟଚ୍ କରି ସାରିବା ପରେ ଆପଣ ଦେଇଛି କଣ୍ଟ୍ରି ରେସିଡେନ୍ସ। କଣ୍ଟ୍ରି ରେସିଡେନ୍ସ ଆମର କ'ଣ ରଖିବେ? ଆପଣ ଇଣ୍ଡିଆରୁ ଅଛନ୍ତି କି ବାହାର ଦେଶରୁ ଅଛନ୍ତି କିମ୍ବା ଯେଉଁଠି ଅଛନ୍ତି, ଆପଣ ଇଣ୍ଡିଆ ଥିଲେ ଇଣ୍ଡିଆ ମାରନ୍ତୁ, ଇଣ୍ଡିଆ ମାରିଦିଅନ୍ତୁ। ଆମର ଇଣ୍ଡିଆ ହୋଇଗଲା। ଦେଖନ୍ତୁ ଆଡ଼୍ କିୱାର୍ଡ଼ସ୍, ହଁ ଏ ତଳକୁ ବର୍ତ୍ତମାନ ପାଇଁ ଅଛି ଆଡ଼୍ କିୱାର୍ଡ଼ସ୍ ଯେଉଁ ଦେଇଛି, ସେଠି ଆପଣଙ୍କର ଚ୍ୟାନେଲ୍ ନାଁ ପକାନ୍ତୁ। ଅଜୟ, ମୁଁ ମୋ ଚ୍ୟାନେଲ୍ ନାଁ ପକାଉଛି, ଆପଣ ଯେଉଁ ଚ୍ୟାନେଲ୍ ନାଁ କରିଛନ୍ତି ସେ ଚ୍ୟାନେଲ୍ ନାଁ ପକାନ୍ତୁ। ଦେଖନ୍ତୁ ମୁଁ ପକାଇ ସାରିଲା ପରେ ଏମିତି ଗୋଟେ ଘର ହେଇଯିବ। ତାପରେ ଆପଣଙ୍କ ଚ୍ୟାନେଲ୍ ନାଁ ଉପରେ ବ୍ଲଗ୍ ଉପରେ ଯେତେ ସବୁ ଅଛି ନାଁ ସେମିତି ସବୁ ପକାଇ ଦିଅନ୍ତୁ, ଯେଉଁଟାକି ସର୍ଚ୍ଚ କରିବା ଦ୍ୱାରା ଆପଣଙ୍କର ମାନେ ଚ୍ୟାନେଲ୍ଟି ବାହାରି ପଡ଼ିବ ୟୁଟ୍ୟୁବରେ ଫଟକିନି। ଆପଣ କିଛି ଏମିତି ବହୁତ ପକାଇ ଦିଅନ୍ତୁ, 65। ଦେଖନ୍ତୁ ଏପଟରେ 65 ଅକ୍ଷର ଆପଣ ପକାଇ ପାରିବେ। ମୁଁ ବର୍ତ୍ତମାନ ପାଇଁ 11ଟା ପକାଇଛି। 65 ଅକ୍ଷର ପୂରଣ ହେବା ପର୍ଯ୍ୟନ୍ତ ପକାନ୍ତୁ। ମୁଁ ଅଜୟ ବ୍ଲଗ୍ ପକାଇଲି, ଅଜୟ କୁମାର ବ୍ଲଗ୍ ପକାଇବ, ଅଜୟ ସାହୁ, ଅଜୟ ବେହେରା ବ୍ଲଗ୍ ପକାଇବ, ଅଜୟ ବ୍ଲଗ୍ ଅଛି, ଭ୍ଲଗ୍ ବି ଅଛି, ଭ୍ଲଗ୍ସ ପକାଇ ଦିଅନ୍ତୁ, ଭ୍ଲଗ୍ ପକାଇଦେବେ। ତାପରେ ଅଜୟ କୁମାର ପକାଇ ଦିଅନ୍ତୁ, ଅଜୟ କୁମାର ଭ୍ଲଗ୍ ବ୍ଲଗ୍ ପକାଇ ଦିଅନ୍ତୁ। ଏମିତି ଏମିତି ଆମର 5ଟି ପକାଇ ପାରିବେ ଆପଣଙ୍କର ମନ ଇଚ୍ଛା ବାଛିକିରି। ଅଜୟ ବେହେରା ପକାଇ ଦିଅନ୍ତୁ ବ୍ଲଗ୍। ଆପଣ ବୁଝିପାରୁଛନ୍ତି ନା? ଏମିତି ଏମିତି କିଛି କିୱାର୍ଡ଼ସ୍ ଆପଣ ପକାଇବେ, ଯେଉଁଟାକି ସର୍ଚ୍ଚ କରିବା ଦ୍ୱାରା ଆପଣଙ୍କର ୟୁଟ୍ୟୁବରେ ନାଁ ବାହାର, ମାନେ ଚ୍ୟାନେଲ୍ଟି ବାହାରି ପଡ଼ିବ ଭଡ଼ାସ୍କିନି। ବୁଝିପାରୁଛନ୍ତି? ତାପରେ ତଳକୁ ଆସି ସେଭ୍ କରିଦିଅନ୍ତୁ। ସେଭ୍ କରିସାରିଲା ପରେ ପୁଣି ଆସନ୍ତୁ ସେଇ ସେଟିଂକୁ, ବ୍ୟାକ୍ ହେଇଯାଇଛି। ପୁଣି ଆସି ସେଇ ସେଟିଂକୁ ଆସନ୍ତୁ, ଷ୍ଟୁଡ଼ିଓର ସେଟିଂକୁ ଯାଆନ୍ତୁ ବାଁ ପଟ ତଳକୁ। ସେଠୁ ପୁଣି ଟଚ୍ କରିସାରିଲା ପରେ ପୁଣି ଚ୍ୟାନେଲ୍କୁ ଟଚ୍ କରନ୍ତୁ। ଚ୍ୟାନେଲ୍ ଟଚ୍ କରିସାରିଲା ଗୋଟେ ପାଇଲା ଆମର ବେସିକ୍ ଇନଫୋ। ତାପରେ ଆଡ଼ଭାନ୍ସ ସେଟିଂ ରହୁଛି। ଆଡ଼ଭାନ୍ସ ସେଟିଂରେ ଆପଣ ରହୁଛି, ମାନେ ଗୋଟେ ଅଛି ବଡ଼ ଲୋକ ଦେଖିବା ପାଇଁ, yes set this channel as made for kids, ମାନେ ଛୋଟ ପିଲାଙ୍କ ଦେଖିବା ପାଇଁ। ମଝିରେ ଦେଇଛି no it's set this channel are not made for kids, ମାନେ ଛୋଟ ପିଲାଙ୍କ ପାଇଁ ଏ ଚ୍ୟାନେଲ୍ଟି ନୁହେଁ। ଆପଣ ଏଇଟାକୁ କ୍ଲିକ୍ କରନ୍ତୁ। କେବେ ବି ଛୋଟ ପିଲାଙ୍କ ଚ୍ୟାନେଲ୍ ବୋଲି କ୍ଲିକ୍ କରନ୍ତୁ ନାହିଁ ଉପରେ, ସଦା ସର୍ବଦା ମଝିକୁ କ୍ଲିକ୍ କରନ୍ତୁ। ବୁଝିପାରିଲେ? ମଝିକୁ କ୍ଲିକ୍ କରି ତାପରେ ସେଭ୍କୁ ଆସିକିରି ଡାହାଣ ପଟକୁ ସେଇଠି ସେଭ୍ କରିଦିଅନ୍ତୁ। ତାପରେ ପୁଣି ସେଟିଂକୁ ଆମେ ମାରିବା, ସେଇ ଯେଉଁ ସେଟିଂ ବା ଆମ ପଟ ତଳେ ଥିଲା ସେଇ ସେଟିଂକୁ ପୁଣି ମାରିବା। ତାପରେ ଆସିବା ପୁଣି ଚ୍ୟାନେଲ୍କୁ। ପୁଣି ଚ୍ୟାନେଲ୍କୁ ଆସି ସାରିବା ପରେ ଦେଖନ୍ତୁ basic info, advance setting, feature eligibility ଅଛି। ସେ ଫିଚର୍ ଏଲିଜିବିଲିଟିକୁ ଟେଷ୍ଟ କରନ୍ତୁ, ମାନେ ଟଚ୍ କରନ୍ତୁ। ବର୍ତ୍ତମାନ ଗୋଟେ ତ ଆମର upload video, create playlist, add collaborate, ତାପରେ videos over 15 minutes, custom thumbnails and live streaming, ମାନେ ଭିଡ଼ିଓଟି ଆପଣ 15 ମିନିଟ୍ରୁ ଅଧିକ ବନେଇ ପାରିବେ, ଆଉ ସେଠି ଥମ୍ବନେଲ୍ ପକାଇ ପାରିବେ, ଆଉ ଲାଇଭ୍ ଷ୍ଟ୍ରିମିଂ ଆପଣ କରିପାରିବେ। ସେଥିଲାଗି ଏନାବଲ୍ କରିବାକୁ ପଡ଼ିବ ଏହି ଚ୍ୟାନେଲ୍ଟାକୁ। ଏ ଏନାବଲ୍ ମଝି ଏନାବଲିଂରେ ଟଚ୍ କରିକିନି ସାରିଲା ପରେ ଆମର ଭେରିଫାଏ ଫୋନ୍ ନମ୍ବରଟି ଦେଲା। ଭେରିଫାଏ ଫୋନ୍ ନମ୍ବରକୁ ଆପଣ ଟଚ୍ କଲେ ବର୍ତ୍ତମାନ ପାଇଁ ଇଚ୍ଛା ଆପଣଙ୍କର youtube.com ଭେରିଫାଇକୁ ଗଲା। ଦେଖନ୍ତୁ ଏଠି ଗୋଟେ ପେଜ୍ ଏମିତି ଓପନ୍ ହେଲା। ଆପଣ text me the verification code, ହଁ ତଳେ ଦେଇଛି ଫୋନ୍ ନମ୍ବର ପକାଇବାକୁ। ଏଇଠି ଫୋନ୍ ନମ୍ବର ପକାନ୍ତୁ ଆପଣଙ୍କର ଯାହା ବି ଫୋନ୍ ନମ୍ବର। ମୁଁ ଫୋନ୍ ନମ୍ବର ପକାଇଦେଲି, ନେକ୍ସଟକୁ ଟଚ୍ କଲି। ଆମର ଦେଖନ୍ତୁ OTP ପଳେଇ ଆସିବ ବର୍ତ୍ତମାନ ପାଇଁ। ଦେଖନ୍ତୁ ମୋର ବହୁତ ନମ୍ବରଟି ବହୁତ ଦିଆ ହେଇଥିବାରୁ ଏଇଟା ଆସୁନି, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣ ସଦା ମାନେ ଏ ଯେଉଁ ନମ୍ବରଟି ଏମିତି ପକାଇକିରି ଟେଷ୍ଟ ମେସେଜ୍ ଆସିବ OTP, ସେ OTPଟାକୁ ଆପଣ ପକାଇକିରି ଆପଣଙ୍କର ନମ୍ବର ଭେରିଫିକେସନ୍ କରିପାରିବେ। ବୁଝିପାରିଲେ? ସେଥିଲାଗି ଆପଣଙ୍କୁ ପକାଇ ପାରିବେ। ନମ୍ବରଟି ପକାଇ ସାରିଲା ପରେ ଦେଖନ୍ତୁ ଦ୍ୱିତୀୟ ନମ୍ବର ଆମର ତ ନମ୍ବରଟି ଅଧିକା ଦିଆ ହୋଇଥିବାରୁ ଆମର ଏଇ ଜିନିଷଟି ସପୋର୍ଟ କଲାନି। ଆପଣ ସେଠି OTP ପକାଇଲା ପରେ ମଝିଟି ଏନାବଲ୍ ହେଇଯିବ। ତାପରେ ଥାର୍ଡ଼ ଏନାବଲ୍ଟି ଆପଣ ଟଚ୍ କରନ୍ତୁ। ଥାର୍ଡ଼ ଏନାବଲ୍ ଟଚ୍ କଲେ ଆପଣଙ୍କର ଆକ୍ସେସ୍ ପିକ୍ଚର୍ ଦେବ। ଏ ଯେଉଁ ଥାର୍ଡ଼ଟା ଆପଣ ପକାଇବେ, ଆପଣ ଦେଇଛି video verification, valid ID, channel history. ଆମର ଏ ଯେଉଁ ଚ୍ୟାନେଲ୍ ହିଷ୍ଟ୍ରି ବର୍ତ୍ତମାନ ପାଇଁ ଏଇଟା ଦେବ। ଆପଣ ଆକ୍ସେସ୍ ଫିଚର୍, ମୋର ତ ମୋବାଇଲ୍ ନମ୍ବର ପଡ଼ିଲାନି, ସେଥିଲାଗି ଆପଣ ଆକ୍ସେସ୍ ମୋର ଅଧିକା ପ୍ରୋଫାଇଲ୍ ମାନେ ଇମେଲ୍ ଖୋଲା ହୋଇଯାଇଥିବାରୁ ଏ ନମ୍ବରରେ ସପୋର୍ଟ କରୁନି। ସେଥିଲାଗି ଆକ୍ସେସ୍ ଫିଚର୍ସକୁ ଯାଇ ଆପଣ ଆକ୍ସେସ୍ ଫିଚର୍ସ ଏଇଟିକୁ ଟଚ୍ କରି ମାରିକିରି ତୁମେ ଯାଇକିରି ମାନେ ଇମେଲ୍ ଯିବ ଗୋଟେ ଆପଣଙ୍କ ମୋବାଇଲକୁ। ଏଠି ମନେ ରଖନ୍ତୁ ଇମେଲ୍ ଯିବ ଆପଣଙ୍କ ମୋବାଇଲକୁ। ଇମେଲ୍ ଗଲା ପରେ ଆପଣ ସେ ଇମେଲ୍କୁ ଓପନ୍ କରି ସେଠି ଭିଡ଼ିଓ ଭେରିଫିକେସନ୍ କିମ୍ବା ଆପଣଙ୍କର ପ୍ୟାନ୍ କାର୍ଡ଼ ID ଯାହା ବି ଅଛି ସେଠି ପକାଇ ଆପଣଙ୍କର ମାନେ ଫିଚର୍ସ ଏଲିଜିବିଲିଟି ସେଟା ଆପଣ କରିପାରିବେ, ଏନାବଲ୍ କରିପାରିବେ। ଫିଚର୍ସ ଏନାବଲ୍ କଲେ ଆପଣଙ୍କର ସର୍ଟସ୍ ଭିଡ଼ିଓ ଏସବୁରେ ଆପଣଙ୍କୁ ବହୁତ ଫିଚର୍ସ ମିଳିବ, ଯେଉଁଟାକି ଗୀତ ସପୋର୍ଟିଂ ଏସବୁ ଜିନିଷ ବହୁତ ମିଳିବ। ସେଥିଲାଗି ଏ ଜିନିଷଟି ଆପଣ ମନ ଧ୍ୟାନ ଦେଇ କରିବେ। ଇମେଲକୁ ବର୍ତ୍ତମାନ ପାଇଁ ଆକ୍ସେସ୍ ପିକ୍ଚର ମାରି ସାରିଲା ପରେ ତୃତୀୟ ନମ୍ବରର ତାକୁ ଯାଇକିରି ସେଠି ଇମେଲରେ ଆପଣ ଭିଡ଼ିଓ ଭେରିଫିକେସନ୍ କରନ୍ତୁ। ଭିଡ଼ିଓ ଭେରିଫିକେସନ୍ କଲା ପରେ ଆପଣଙ୍କର ଗୋଟେ ଦିନ ଭିତରେ ଆପଣଙ୍କୁ ଫିଚର୍ସ ଏଲିଜିବିଲିଟି ମିଳିଯିବ, ଯେଉଁଟାକି ଆପଣ ବଡ଼ ଭିଡ଼ିଓ ଅପଲୋଡ଼ କରିପାରିବେ। ସର୍ଟସ୍ ଭିଡ଼ିଓରେ ଫିଚର୍ସ ଭଲ ମିଳିବ। କିଛି ଗୀତ ରେକର୍ଡ଼ିଂ କରି, ମାନେ ଗୀତ ସବୁ ଯେଉଁ ବଜେଇକି ନାଚନ୍ତି, ସେସବୁ ଜିନିଷ ଆପଣଙ୍କୁ ମିଳିଯିବ, ବୁଝିପାରିଲେ? ତାପରେ ପୁଣି ଆସନ୍ତୁ ସେଟିଂକୁ, ତାପରେ ତଳକୁ ଆସନ୍ତୁ, ଅପଲୋଡ଼ ଡିଫଲ୍ଟସ୍ ଉପରେ ଟଚ୍ କରନ୍ତୁ। Add title, describe your video, ଏସବୁ ଜିନିଷ ଆପଣ ପଛରେ, tell viewers about your video, ଏ ଜିନିଷ ଆପଣ ବର୍ତ୍ତମାନ ପାଇଁ ନ ଦେଖିଲେ ଚଳିବ, ନ ଲେଖିଲେ ଚଳିବ। ତାପରେ ଆସନ୍ତୁ ସିଲେକ୍ଟ ଭିଜିବିଲିଟି, ଏସବୁ ଜିନିଷକୁ ଆପଣ ଅନଲିଷ୍ଟେଡ଼ରେ ରଖନ୍ତୁ ତଳକୁ ଆସି। ତାପରେ ଆସନ୍ତୁ ଆମର ଆଡ଼ଭାନ୍ସ ସେଟିଂର, ସେଇ ଚ୍ୟାନେଲ୍ ଯେଉଁ ଅପଲୋଡ଼ ଡିଫଲ୍ଟସର ସେଇ ଆଡ଼ଭାନ୍ସ ସେଟିଂର, ବୁଝିପାରିଲେ? ତାପରେ ଆସନ୍ତୁ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ କାର୍ଡ଼, ସେଇଠିକି ରହିବାକୁ ଦିଅନ୍ତୁ। ତାପରେ ଭିଡ଼ିଓ ଲାଙ୍ଗୁଏଜ୍, ଆମର କୌଣସି କେଉଁ ଲାଙ୍ଗୁଏଜରେ ଆପଣ ବନାଉଛନ୍ତି, ହିନ୍ଦୀ ଲାଙ୍ଗୁଏଜରେ କିମ୍ବା ଓଡ଼ିଆ ଲାଙ୍ଗୁଏଜରେ କିମ୍ବା ଇଂଲିଶ ଲାଙ୍ଗୁଏଜରେ, ବୁଝିପାରିଲେ? ସେଇ ଲାଙ୍ଗୁଏଜକୁ ସେଠି ଆପଣ ପକାନ୍ତୁ। ଆମର ତ ଓଡ଼ିଆ ଲାଙ୍ଗୁଏଜ। ଆପଣ ବି ମୋ ମାନେ ଭିଡ଼ିଓ ଯଦି ଦେଖୁଛନ୍ତି, ତାହେଲେ ଆପଣ ବି ଓଡ଼ିଆ ହୋଇଥିବେ, କାରଣ ହିନ୍ଦୀ ତ ମୁଁ କହୁନି। ସେଥିଲାଗି ଓଡ଼ିଆ ପକାଇ ଦିଅନ୍ତୁ। ତାପରେ କ୍ୟାଟେଗୋରୀ, ଏ କ୍ୟାଟେଗୋରୀ ଆସନ୍ତୁ, ତାକୁ ଟଚ୍ କରନ୍ତୁ। କ୍ୟାଟେଗୋରୀରେ ଆପଣ କେଉଁ ଚ୍ୟାନେଲ୍ ଆପଣ ବ୍ଲଗିଂ କରୁଛନ୍ତି କିମ୍ବା ବହୁତ ଏଠି ଫିଚର୍ସ ଅଛି, ଆପଣ ସେ ଯେଉଁ ହିସାବରେ ଧର ଚ୍ୟାନେଲ୍ ଖୋଲୁଛନ୍ତି, ସେଇ ହିସାବରେ ଆପଣ ଏଠି ପକାନ୍ତୁ। ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ଅଛି, ସେଗୁଡ଼ିକ ପଢ଼ିକିନି ଆପଣ ପକାନ୍ତୁ। ବ୍ଲଗ୍ର ଅଛି, ମ୍ୟୁଜିକ୍ର ଅଛି, how to style, gaming, fun, film, animation, entertainment, education, comedy, ସବୁ ଜିନିଷ ଅଛି। ଆମର ଧର ବ୍ଲଗିଂ ଉପରେ ଆମର ପକାଇବା, ପିପୁଲ୍ ବ୍ଲଗ୍ ପକାଇଦେଲେ ହେଲା। ତାପରେ ସବୁ ଜିନିଷ କମେଣ୍ଟସ୍ ଅନ୍ ରଖିଛୁ। ଏଇ ଏତିକି ଜିନିଷ କରିକିନି ଆପଣ ସେଭ୍ କରିଦିଅନ୍ତୁ, ବୁଝିପାରିଲେ କି? ଇଏ ହେଇଗଲା ଆମର ଚ୍ୟାନେଲ୍ ଖୋଲା, ବୁଝିପାରିଲେ? ଆପଣଙ୍କର ଚ୍ୟାନେଲ୍ ଖୋଲିଗଲେ ପୁଣି ସେଟିଂକି ଆପଣ ଆଉ ଥରେ ଯାଆନ୍ତୁ। ଦେଖନ୍ତୁ, ଚ୍ୟାନେଲ୍କୁ ଗଲେ ଚ୍ୟାନେଲ୍ରେ ଆଡ଼୍ କିୱାର୍ଡ଼। କିୱାର୍ଡ଼ ମୁଁ ତ ପକାଇଥିଲି, କିୱାର୍ଡ଼ ମୋର ଇଏ ହେଇଯାଇଛି। ସେଥିଲାଗି ଆପଣ ପୂର୍ବରୁ ପକାଇଥିବେ ଯେ କିୱାର୍ଡ଼ଟା, ସେ କିୱାର୍ଡ଼ଟା ଠିକ୍ସେ ମନେ ରଖନ୍ତୁ। ଅପଲୋଡ଼ ଡିଫଲ୍ଟକୁ ଯାଆନ୍ତୁ। ଏଠି ବି ଦେଖନ୍ତୁ ବେସିକ୍ ଇନଫୋ, ଡିସ୍କ୍ରିପସନ୍, ଏଠି ଆପଣ ଲେଖିବେ। ଯେଉଁ ଡିସ୍କ୍ରିପସନ୍ ଦେଇଛି, ସେ ଡିସ୍କ୍ରିପସନ୍ରେ ଆପଣ ଲେଖିଲେ ଆପଣଙ୍କ ଚ୍ୟାନେଲ୍ରେ ସେ ଜିନିଷଟା ଦେଖାଯିବ ଯେ ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ଦର୍ଶକକୁ କ'ଣ କହିବାକୁ ଚାହୁଁଛନ୍ତି, ଯେ ଭିଡ଼ିଓଟି ଦେଖିବେ କ'ଣ ପାଇଁ ଦେଖିବେ, କ'ଣ ପାଇଁ ଦେଖିବେ, ଯେ କେଉଁଥିପାଇଁ ଆପଣଙ୍କୁ ସପୋର୍ଟ କରିବେ, ସେ ଜିନିଷ ଆପଣ ଏଠି ଲେଖନ୍ତୁ। ଆଉ ଟାଇଟେଲ୍ ପକାନ୍ତୁ ଯେ ଆପଣଙ୍କର ଭିଡ଼ିଓ କେଉଁ ହିସାବରେ ରହିବ। ସେଥିଲାଗି ଆପଣ ପକାନ୍ତୁ। ଆସନ୍ତୁ, ତାପରେ ଆସିଲା ଆମର ଏ ଯେଉଁ ତିନୋଟି ଚିହ୍ନ ଯେଉଁଠି ମୁଁ ଟଚ୍ କରି କଷ୍ଟମାଇଜେସନ୍ରେ, ସେଠି ଟଚ୍ କରନ୍ତୁ। ଆପଣଙ୍କର ଏଠି ରହିଲା ବହୁତ କିଛି ସପୋର୍ଟିଂ ମିଳିବ ଆପଣଙ୍କୁ। ମୁଁ ଯେଉଁଠି ଟଚ୍ କଲି, ବ୍ୟାନ୍ ଉପରେ ଯେଉଁ ଆଇକନ୍ ତଳକୁ ଯେଉଁ କଷ୍ଟମାଇଜେସନ୍ ଅଛି, ଗୋଟେ ବାଡ଼ି ଚିହ୍ନ ହେଇଛି, ତିନିଟା ଷ୍ଟାର୍ ହେଇଛି, ସେଇଠିକି ଟଚ୍ କରିବେ। ତାପରେ ପ୍ରୋଫାଇଲ୍ର ସବୁ ଜିନିଷ, ଏ ଯେଉଁ ବ୍ୟାନର୍ ଅଛି ଆପଣଙ୍କର, ବ୍ୟାନର୍ ଦେଖିଥିବେ ୟୁଟ୍ୟୁବର୍ ମାନଙ୍କର, ମୋର ଚ୍ୟାନେଲ୍ରେ ବି ବ୍ୟାନର୍ ଅଛି। ସେ ପଛରେ ଯେଉଁ ଭଳିଆ ବ୍ୟାନର୍ ଅଛି, ତାକୁ ଗୋଟେ ଥମ୍ବନେଲ୍, ଆମର ୟୁଟ୍ୟୁବରୁ ଯେଉଁ ପ୍ଲେ ଷ୍ଟୋରରୁ ଗୋଟେ ଥମ୍ବନେଲ୍ ଆପ୍ ଡାଉନଲୋଡ଼୍ କରି ତା ଦେହରେ ବ୍ୟାନର୍ ତିଆରି କରିହେବ। ସେଇଟା ମୁଁ ଆଗକୁ ଭିଡ଼ିଓ ଅପଲୋଡ଼ କରିବି, ଥମ୍ବନେଲ୍ କେମିତି ତିଆରି ହେଉଛି। ସେଥିଲାଗି ବର୍ତ୍ତମାନ ପାଇଁ ଦେଖାଇ ଦେଉଛି। ଅପଲୋଡ଼ ଫଟୋ କରନ୍ତୁ, ଅପଲୋଡ଼ ମାରିକିରି ଅପଲୋଡ଼ ଯେଉଁ ଲେଖ, ଗ୍ୟାଲେରୀକୁ ଯାଇ ଯେକୌଣସି ଫଟୋ ଗୋଟେ ସର୍ଚ୍ଚ କରିକିନି ସେଠି ଆପଣ ପକାନ୍ତୁ। ଏଇଭଳିଆ ସେ ଦେଖେଇବ, ନାକ, ଯେକୌଣସି ଜିନିଷ ଦେଖେଇବ। ତାପରେ ସେଇଠିକି ଟଚ୍ କରିକିନି ତଳକୁ ଆସି ଡନ୍ କରିଦିଅନ୍ତୁ। ଡନ୍ କରିଦେଲା ପରେ ସେ ଜିନିଷଟି ସେଠି ସେଟ୍ ହେଇଯିବ। ବର୍ତ୍ତମାନ ପାଇଁ ଦେଖିଲେ ସେଟ୍ ହୋଇଗଲା ନା ମୋର? ହଁ, ସେଇଭଳିଆ ଅପଲୋଡ଼ କରିପାରିବେ। ତାପରେ ଏଠି ଆସୁଛି ଲିଙ୍କ ସବୁ ରହୁଛି। ଲିଙ୍କ ବୋଲେ ଆମର ଇନଷ୍ଟାଗ୍ରାମ ଆପଣ ଦେଇପାରିବେ, ଫେସବୁକ୍ ଲିଙ୍କ ଦେଇପାରିବେ। ଏଇଠି ଜୁମ୍ କରି ଦେଖାଉଛି, ଏ ଯେଉଁ ଆଡ଼୍ ଲିଙ୍କ ଦେଇଛି, ଆଡ଼୍ ଲିଙ୍କରେ ଟଚ୍ କରିକିନି ଆପଣ ଫେସବୁକ୍ ଲିଙ୍କ ଆଣି ଏଠି କପି କରି ପକାଇ ପାରିବେ। ଭିଡ଼ିଓ ୱାଟରମାର୍କ ଦେଇଛି, ଭିଡ଼ିଓ ୱାଟରମାର୍କ ଆପଣ ଏଠି ଅପଲୋଡ଼ କରିପାରିବେ। ଏଠି ଗୋଟେ ଆପଣଙ୍କ ଫଟୋ ହେଉ ନହେଲେ ଯେ ହେଉ, ଭିଡ଼ିଓଟି ଚାଲିଥିବ, ତାର ଡାହାଣ ତଳକୁ ଗୋଟେ ଭିଡ଼ିଓ ଫଟୋ ଗୋଟେ ସଫିସିଏଣ୍ଟ ରହିବ, ଯେଉଁ ମାନେ ଲୋକ ଦେଖିପାରିବେ ଯେ ଏଇ ଲୋକଟି ଭିଡ଼ିଓ ତିଆରି କରିଛି କିମ୍ବା ଏଇ ଲୋକଟି ଇଏ କରିଛି। ନହେଲେ ଆପଣଙ୍କ ଠାକୁରଙ୍କ ଫଟୋ, ନହେଲେ ଆପଣଙ୍କ ପିତାମାତାଙ୍କ ଫଟୋ, ଯେଉଁଠି ରଖିପାରିବେ ଏଠି ଅପଲୋଡ଼ କରିପାରିବେ। ବୁଝିପାରିଲେ? ମୁଁ ତ ଅପଲୋଡ଼ କରିପାରୁନି, କାରଣ ଟାଇମ୍ ବହୁତ ଲାଗିବ, ସେଥିଲାଗି ମୁଁ ଲେଟ୍ ଟିକେ କରିପାରୁନି। ଆଉ ଲାଷ୍ଟକୁ ସବୁ କରିସାରିଲା ପରେ ଏଇଠି ଦେଖନ୍ତୁ, ଡାହାଣ ପଟ ଉପରକୁ ପବ୍ଲିଶ କରିଦିଅନ୍ତୁ। ବୁଝିପାରିଲେ? ଡାହାଣ ପଟ ଉପରକୁ ପବ୍ଲିଶ କରିଦେଲେ ସେ ତା'ର ସେଭ୍ ହେଇଗଲା। ସେଭ୍ ହେଇଗଲା ପରେ ଆପଣମାନଙ୍କର ବର୍ତ୍ତମାନ ପାଇଁ ଚ୍ୟାନେଲ୍ ପୁରା ସେଟିଂ ସମ୍ପୂର୍ଣ୍ଣ ହୋଇଗଲା। ଗୋ ଟୁ ଚ୍ୟାନେଲ୍ ଦେଲା। ଗୋ ଟୁ ଚ୍ୟାନେଲ୍ ତଳେ ଯେଉଁଟା ଅପସନ୍ ଦେଲା, ସେଇଠିକି ଆମେ ଗୋ ଟୁ ଚ୍ୟାନେଲ୍କୁ ଗଲେ। ବର୍ତ୍ତମାନ ତ ଏଠି ଆମର ଗୋ ଟୁ ଚ୍ୟାନେଲ୍ ଓପନ୍ ହେଇଯାଇଛି, ପ୍ରୋଫାଇଲ୍ଟି ବାହାରିଲା ଚ୍ୟାନେଲ୍ରେ। ଏଠି ପେନସିଲ୍ ଚିହ୍ନକୁ ଟଚ୍ କଲେ ଆପଣଙ୍କର ଫ୍ୟାନେଲ୍, ଏଠି ବି ଆପଣ ଫଟୋ ଆଉ ବ୍ୟାନର୍ ସବୁ ଚେଞ୍ଜ କରିପାରିବେ, ଆପଣଙ୍କର ନାଁ ଚେଞ୍ଜ କରିପାରିବେ, ଆପଣଙ୍କର ସବୁ କିଛି ଚେଞ୍ଜ କରିପାରିବେ। ଏଠି ଏଡ଼ିଟ୍ ପାଇଁ ସବୁ ଜିନିଷ ମାନେ ସଫଳତାପୂର୍ଣ୍ଣ ଦେଇଦେଇଛି। ସେଥିଲାଗି ଆପଣଙ୍କର ଚ୍ୟାନେଲ୍ଟି ସମ୍ପୂର୍ଣ୍ଣ ଭାବରେ ସେଟିଂ ସମ୍ପୂର୍ଣ୍ଣ ସରିଗଲା। ଆହୁରି ବି ବହୁତ ସେଟିଂ ଅଛି। ଏ ଚ୍ୟାନେଲ୍ ସେଟିଂ ବର୍ତ୍ତମାନ ପାଇଁ ସରିଗଲା। ଭିଡ଼ିଓ ଅପଲୋଡ଼ିଂ କେମିତି ହେବ, ଭିଡ଼ିଓ ଅପଲୋଡ଼ିଂର ପ୍ରୋସେସିଂ କ'ଣ, ତାହା ଦେହରେ ଟ୍ୟାଗ୍ ଅଛି, ଡିସ୍କ୍ରିପସନ୍ ଅଛି, ଟାଇଟେଲ୍ ଅଛି। ଆଗକୁ ମୁଁ ଏ ଭିଡ଼ିଓଟି ନେଇକରି ଆସିବି। ସେଥିଲାଗି ମୋତେ ଯଦି ଆମର ଓଡ଼ିଆ ଭାଇ ହିସାବରେ ମୋତେ ସପୋର୍ଟ କରୁଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ଆପଣମାନଙ୍କୁ ଏମିତି ଧୀରେ ଧୀରେ ବହୁତ କିଛି ଶିଖେଇଦେବି, ଯେଉଁଟାକି ଆପଣଙ୍କର ଭ୍ୟୁ ଭଲ ଭଲ ଆସିବ। ଏବେ ତ ଚ୍ୟାନେଲ୍ ସେଟିଂ ସରିଗଲା, ଯାହାଦ୍ୱାରା ଆପଣଙ୍କର ମାନେ ବର୍ତ୍ତମାନ ପାଇଁ ୟୁଟ୍ୟୁବ୍ ଜାଣିପାରିବ ଯେ ଆପଣ କେଉଁଠୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କେଉଁ ଚ୍ୟାନେଲ୍ ଖୋଲିଛନ୍ତି। ସେଥିଲାଗି ଆପଣମାନେ ଏମିତି କରିସାରିଲା ପରେ ଆପଣଙ୍କୁ ୟୁଟ୍ୟୁବ୍ ଆପଣଙ୍କୁ ଗ୍ରହଣ କରିବ ଯେ ଆମର ଜଣେ ଭାଇ ଚ୍ୟାନେଲ୍ ଏଇ ଜିନିଷ ନେଇକରି ଆସିଛନ୍ତି। ସେଥିଲାଗି ଏଇ ସେଟିଂଟା ନିହାତି ଆବଶ୍ୟକ। ଆପଣମାନେ କେବେ ବି ସପୋଜ୍ ସେଟିଂ ସରିଗଲା, ଭିଡ଼ିଓ ଅପଲୋଡ଼ କରିବେ, ଭିଡ଼ିଓ ଅପଲୋଡ଼ ବିଷୟରେ ଆଗ ଚ୍ୟାନେଲ୍ଟି ସେଟିଂ କରିନିଅନ୍ତୁ। ତାପରେ ସର୍ଟ ପକାଇବାକୁ ଚେଷ୍ଟା କରନ୍ତୁ। ସର୍ଟରେ ଯେଉଁ ଟାଇଟେଲ୍ ଦେବେ, ତାପରେ ଡିସ୍କ୍ରିପସନ୍ରେ ସେୟାକୁ ଦେଇକରି ସର୍ଟ କେଉଁ ବିଷୟରେ ତିଆରି କରିଛନ୍ତି ସେ ବିଷୟରେ ଡିସ୍କ୍ରିପସନ୍ରେ ଲେଖିବେ। ତାପରେ ଟ୍ୟାଗ୍ ଅଛି, ଟ୍ୟାଗ୍ ଯାଇକି ତଳକୁ ଦେଖନ୍ତୁ। ଟ୍ୟାଗ୍ରେ ସେହିପରି ଡିସ୍କ୍ରିପସନ୍ରେ ଯାହା ଲେଖିଥିବେ ଟ୍ୟାଗ୍ରେ ଲେଖନ୍ତୁ। ଟ୍ୟାଗ୍ରେ ଲେଖିକିରି ଆପଣ ଚ୍ୟାନେଲ୍ ସର୍ଟଟିକୁ ଅପଲୋଡ଼ କରନ୍ତୁ। ଆଉ ଯଦି ଫୁଲ୍ ଭିଡ଼ିଓ କିଛି କରୁଛନ୍ତି, 10 ମିନିଟ୍ 15 ମିନିଟ୍ର ଭିଡ଼ିଓ କରୁଛନ୍ତି, ତାହେଲେ କିଛି ଭାବିଚିନ୍ତି କରନ୍ତୁ ଯେ କେଉଁ କଣ୍ଟେଣ୍ଟ ଉପରେ କରୁଛନ୍ତି। ଭାବିଚିନ୍ତି ପୁରା ପରଫେକ୍ଟ କରିକିନି ତାପରେ ଅପଲୋଡ଼ କରନ୍ତୁ। ମୁଁ ଅପଲୋଡ଼ ବିଷୟରେ ଆଗକୁ ନେଇ ଆସିବି ଭିଡ଼ିଓଟି। ସେଥିଲାଗି ଆପଣମାନେ ବର୍ତ୍ତମାନ ପାଇଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ବହୁତ କିଛି ଶିଖିବାକୁ ପାଇବେ। ମୁଁ ଚ୍ୟାନେଲ୍ ବର୍ତ୍ତମାନ ପାଇଁ ସେଟିଂ କହିଲି, ଆଉ ସେଟିଂ କରିସାରିଲା ପରେ ହିଁ ବର୍ତ୍ତମାନ ପାଇଁ ନୂଆ ଚ୍ୟାନେଲ୍ ଖୋଲି ସାରିଲା ପରେ ଆପଣ ଅପଲୋଡ଼ କରିବେ। କେବେ ବି ପୁରୁଣା ଚ୍ୟାନେଲ୍କୁ ଏମିତି ମୋଡ଼ିଫାଏଡ଼୍ କରନ୍ତୁନି, କାରଣ ପୁରୁଣା ଚ୍ୟାନେଲ୍ ଆପଣ ୟୁଜ୍ କରିନାହାନ୍ତି ଇମେଲ୍, ନୂଆ ଇମେଲ୍, ପୁରୁଣା ଇମେଲ୍ ସବୁ ଡେଡ଼୍ ହୋଇଯାଇଥାଏ, ଯେଉଁଟାକି ଆଉ ଚାଲୁନଥାଏ। ସେଥିଲାଗି ଆପଣମାନଙ୍କୁ ନୂଆ ଇମେଲ୍ ଖୋଲିକିରି ଚ୍ୟାନେଲ୍ ଖୋଲିକିରି ଭିଡ଼ିଓ ଅପଲୋଡ଼ କରନ୍ତୁ, ତାପରେ ଆପଣଙ୍କୁ ସଫଳତାପୂର୍ଣ୍ଣ କିଛି ମିଳିବ। ପୁରୁଣା ଇମେଲ୍କୁ କେବେ ବି ଏମିତି ମୋଡ଼ିଫାଏ କରିକିନି ମୁଁ କହିବା ଦ୍ୱାରା ସେଟିଂ କରନ୍ତୁନି, କାରଣ ଚ୍ୟାନେଲ୍ ଇମେଲ୍ ସବୁ ଡେଡ଼୍ ହୋଇଯାଇଥାଏ, କାରଣ ଆପଣଙ୍କ ଚ୍ୟାନେଲ୍ ପାଇଁ ସେ ଉପଯୁକ୍ତ ହୋଇନଥାଏ। ନୂଆ ଇମେଲ୍ ଖୋଲିକିରି ହିଁ ଚ୍ୟାନେଲ୍ ଷ୍ଟାର୍ଟ କରନ୍ତୁ। ଜୟ ଜଗନ୍ନାଥ।